ଗୋଟେ ପିଲା ତା ତଳ ପ୍ରାଇଭେଟ୍ ପାର୍ଟରେ ଆଉ ଜଣେ ଉପର ପ୍ରାଇଭେଟ୍ ପାର୍ଟରେ। ମାନେ ମୋ ରୁମ୍ ଭିତରେ ସେ ଜାଣିଥିଲେ ମୁଁ ଆସିବିନି। 14 ତାରିଖ ଦିନ ରାତିରେ ମୋର ଗେଟ୍ ଖୋଲା ଅଛି। ମୁଁ ଉବେରରେ ଆସିଛି, ସେ ମଧ୍ୟ ଉବେରର ରେକର୍ଡ଼ରୁ ବାହାରିବ। ପୋଲିସ ତଦନ୍ତ କଲେ ସବୁ ବାହାରିବ। ମୋ କବାଟ ମାନେ ଗ୍ରିଲ୍ ଖୋଲା ଅଛି, ଦୁଇ ହଳ ପୁଅ ପିଲାଙ୍କ ଜୋତା ପଡ଼ିଛି। ଆଜ୍ଞା, କହିଲେ କାନ୍ଦ ଲାଗିବ। ଜୋତା ଦୁଇଟା ଦେଖି ସାରିଲା ପରେ ମୋ ମାନେ ମୁଣ୍ଡ କାମ କଲା ନାହିଁ। ତାପରେ ମୁଁ ଝରକା ଫାଙ୍କରେ ଦେଖିଲା ବେଳକୁ ସମ୍ପୂର୍ଣ୍ଣ ଉଲଗ୍ନ ହେଇକି ମୋ ସ୍ତ୍ରୀ ଆଉ ସେ ଦୁଇ ଜଣ ପିଲା, ଯେଉଁମାନେ କି ଗୋଟେ ପିଲା ତା ତଳ ପ୍ରାଇଭେଟ୍ ପାର୍ଟରେ ଆଉ ଜଣେ ଉପର ପ୍ରାଇଭେଟ୍ ପାର୍ଟରେ। ମାନେ ଆପଣ ଜାଣିଥିବେ, ଗୋଟେ ଝିଅ ଗୋଟେ ପୁଅ ସହିତ ଶାରୀରିକ ସମ୍ପର୍କ ରଖିବା, କିନ୍ତୁ ଏମାନେ କେମିତିକା ଦୁଇ ଜଣ ପିଲା ଏଟ୍ ଏ ଟାଇମ୍ରେ ସମ୍ପୂର୍ଣ୍ଣ ତିନି ଜଣ ଯାକ ଉଲଗ୍ନ ହେଇକି। ତାକୁ ଦେଖି ସାରିଲା ପରେ ମୁଁ ସେଠୁ ପଳେଇବା ପାଇଁ ଚାହୁଁଥିଲି, କିନ୍ତୁ ଭଗବାନ ମୋତେ ସାଥ ଦେଲେନି। ଭଗବାନ, ମୋତେ କାଶ ହେଉଥିଲା ନା, ମୁଁ କାଶିଦେଲି। କାଶିଦେଲି ଯେତେବେଳେ, ସେ ମୋତେ ସାଙ୍ଗେ ସାଙ୍ଗେ କହିଲେ, "ଧନ, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ତୁମେ ଆଉ ଏ କଥା କାହାକୁ କୁହନି। ମୁଁ ଆଉ ତୁମ ଯାହା କହିବ ମାନିବି, ଆଉ କାହାକୁ କହିବିନି।"